ଭାଙ୍ଗୁଛି ବିଜେଡି, ସଶକ୍ତ ହେଉଛି ବିଜେପି। ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ବିଜେପିରେ ମିଶିଲେ ଛେଣ୍ଡିପଦା ବ୍ଲକ ଉପାଧ୍ୟକ୍ଷା। ଦିଶା ବୈଠକରେ ଜିଲ୍ଲାର ବିକାଶମୂଳକ କାର୍ଯ୍ୟର ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ। ଚାରିଦିନିଆ ଓଡ଼ିଶା ଗସ୍ତରେ ଆଜି ଅନୁଗୁଳରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ଛେଣ୍ଡିପଦା ବ୍ଲକ ଉପାଧ୍ୟକ୍ଷା ସୁଷମା ବେହେରା ଓ ତାଙ୍କ ସମର୍ଥକ। ପରେ ଅନୁଗୁଳ ଲକ୍ଷ୍ମୀ ବଜାର ସ୍ଥିତ ସତ୍ୟନାରାୟଣ ମନ୍ଦିରରେ ରାଣୀ ସତୀ ଦାଦିଜୀଙ୍କ ଦର୍ଶନ କରି ଦେବୀଙ୍କ ପାଖରେ ସମସ୍ତଙ୍କ ସୁଖ ଶାନ୍ତି ଓ ମଙ୍ଗଳ କାମନା କରିଥିଲେ କେନ୍ଦ୍ରମନ୍ତ୍ରୀ। ମନ୍ଦିର ଦର୍ଶନ ପରେ ମାରୱାଡ଼ି ଧର୍ମଶାଳାରେ ମାରୱାଡ଼ି ପଞ୍ଚାୟତ ସମିତି କାର୍ଯ୍ୟକର୍ତ୍ତାଙ୍କୁ ଭେଟିଥିଲେ। ଅନୁଗୁଳକୁ ବ୍ୟବସାୟ ଓ ବାଣିଜ୍ୟରେ ଆଗକୁ ନେବା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ ସେ ନେଇ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ଜିଲ୍ଲାରେ ରୋଜଗାର, ଜିଲ୍ଲାର ପର୍ଯ୍ୟାବରଣ, ଜିଲ୍ଲାର ଢାଞ୍ଚା ଦୀର୍ଘକାଳୀନ ହଉ, ଲଙ୍ଗ ଟର୍ମ ହଉ, ୟା ପାଇଁ ଗୋଟିଏ ମାଷ୍ଟର ପ୍ଲାନ୍ ଭଳିଆ ଆପ୍ରୋଚ୍ ନେବା ପାଇଁ ପଡ଼ିବ। ସେ ପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏ ଜିଲ୍ଲାରେ ଅନେକ କଥା କରିବା ପାଇଁ ବାକି ଅଛି। ପରେ ଅନୁଗୁଳରେ ଦିଶା କମିଟିର ବୈଠକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ କେନ୍ଦ୍ରମନ୍ତ୍ରୀ। ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ, ଜିଲ୍ଲାପାଳ ଓ ସରକାରୀ ଅଧିକାରୀଙ୍କ ସହ ଆଲୋଚନା କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଧପନ୍ଦରିଆ ହୋଇଥିବା 4000 ଘର କାମ କିପରି ଶୀଘ୍ର ସମାପ୍ତ ହେବ ସେ ନେଇ ଆଲୋଚନା ହୋଇଥିଲା। ଜିଲ୍ଲା ରୋଜଗାର ଦୀର୍ଘକାଳୀନ ହେବା ପାଇଁ ଏକ ରୋଡ୍ମ୍ୟାପ୍ ପ୍ରସ୍ତୁତ ନେଇ ଆଲୋଚନା ହୋଇଛି। ଆଜି ବୈଠକରେ ଶିଳ୍ପାଞ୍ଚଳ ଅନୁଗୁଳ ଜିଲ୍ଲାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଶିଳ୍ପାୟନର ସମ୍ପ୍ରସାରଣ, ନିରନ୍ତର ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟସେବାର ଉନ୍ନତି, ଶିକ୍ଷା ଓ ଦକ୍ଷତାକୁ ମଜବୁତ କରିବା ସହ ଚାଷ ଓ ଚାଷୀର ବିକାଶ, ଜଳସେଚନର ସୁଦୃଢ଼ୀକରଣ, ସଡ଼କ ପଥ ଓ ଆନୁଷଙ୍ଗିକ ଭିତ୍ତିଭୂମିକୁ ସଶକ୍ତ କରିବା ଉପରେ ଆଲୋଚନା ହୋଇଥିଲା। ଏଥିସହ ପିଏମ୍ ଆବାସ ସମେତ କେନ୍ଦ୍ର ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଓ ବିକାଶମୂଳକ ଯୋଜନାର କ୍ରିୟାନ୍ୱୟନ ଉପରେ ଆଲୋଚନା ହୋଇଛି। ଦିଶା କମିଟି ବୈଠକରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ପାଲଲଡ଼ା ବିଧାୟକ ଅଶୋକ ମହାନ୍ତି, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ଓ ତାଲଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲାର ଯେଉଁ ମୂଳ ଢାଞ୍ଚା ଅଛି, ଏଠିକାର ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ଚାଷ, ରୋଡ୍, ଆଦିବାସୀ କଲ୍ୟାଣ, ଏସବୁ ଯେଉଁ ଅନେକ ବିଷୟରେ BSNL, ଏସବୁ ବିଷୟରେ ଗୁଡ଼ିଏ ବିଷୟରେ ଆଜି ଆଲୋଚନା ଆରମ୍ଭ କରାଯାଇଛି। ଅନୁଗୁଳର ବିଶିଷ୍ଟ ସମାଜସେବୀ ତଥା ରାଷ୍ଟ୍ରବାଦୀ ବିଚାର ପରିବାରର ସଦସ୍ୟ ସ୍ୱର୍ଗତ କେଦାରନାଥ ମୋଦିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ। ଅନୁଗୁଳରେ ବିଜେପିକୁ ଲୋକପ୍ରିୟ କରାଇବାରେ ତାଙ୍କର ଅନେକ ଅବଦାନ ରହିଛି। ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଧର୍ମେନ୍ଦ୍ର। ଅନୁଗୁଳରୁ କ୍ୟାମେରା ପର୍ସନ ଶୁଭରଞ୍ଜନ ପ୍ରମୋଦଙ୍କ ସହ ତପନ ଦାସ ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।